ଖଣ୍ଡିଆରେ ବୁହାଇବା ଦେଖିଥିଲେ, ଭରା ନଈ ପାର ହୋଇ ଆସିଥିବାର ଦେଖିଥିଲେ, ସାଲୁବାଲୁ ହୋଇ ଚିକିତ୍ସା ପାଇଁ ମେଡିକାଲ ବାରଣ୍ଡାରେ ବି ପଡ଼ିଥିବାର ଦେଖିଥିଲେ। କିନ୍ତୁ ନ ଦେଖିଥିଲେ ବି ଏ ଅନ୍ଧାରେ ଚିକିତ୍ସା ତ ଦେଖିଥିବେ, ଯେଉଁଠି ଚିକିତ୍ସା ବେଳେ ଡାକ୍ତର ଟର୍ଚ୍ଚ ଲାଇଟ୍ରେ ଅଣ୍ଡାଳି ଅଣ୍ଡାଳି ରୋଗୀ ସେବା କରନ୍ତି। ହେଲେ ଇଏ କ'ଣ ଡାକ୍ତରଖାନା ଭିତରେ ପୁଣି ହେଲମେଟ୍ ପିନ୍ଧା ବାବୁ? ଏଇଟା ଡାକ୍ତରଖାନା ନା ଦୁର୍ଘଟଣା ରୋକିବାକୁ ସଚେତନତା ବାର୍ତ୍ତା ବାଣ୍ଟୁଥିବା ସଂଗଠନ? ଗତ ସମ୍ବାଦ ପୁରା ଛାତ ଉପରୁ ମୁଁ ପେସେଣ୍ଟ ଦେଖୁକରି ମେଡ଼ିସିନ୍ ଦେଉଥାଏ, ହଠାତ୍ ଛାତରୁ ମାନେ ଖସିଗଲେ, ଛାତ ଫାଳେ ପଡ଼ିଗଲେ ବାଁ ପଟକୁ, ତାପରେ ପୁଣି ଆଉଥରେ ମହିଳା ପୁଣି ପଡ଼ିଲା, ତାର ଉପରୁ ଅନେଇଲା ବେଳକୁ ପୁଣି ପଲପଲ କଲା, ବୋଲେ ପଲପ କଲା ବେଳକୁ ମୁଁ ପୁଣି ଉଠି ପଡ଼ିଲି, ଉଠିଲା ବେଳେ ଯେଉଁ ଉପୁଜିଥାଏ, ତାପରେ ତ ପୁରା ଖସିଗଲା ଉପରୁ ତଳକୁ, ଆଉ ଅବଶ୍ୟ ମୋର କିଛି ହେଇନାହିଁ, ପେସେଣ୍ଟ ମାନେ ଥିଲେ ତାଙ୍କ ବି କିଛି ହେଇନି। କ'ଣ ଶୁଣିଲେ ଆଉ କ'ଣ ବୁଝିଲେ? ଏ ବାବୁ ହେଉଛନ୍ତି ଜଣେ ଫାର୍ମାସିଷ୍ଟ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଧଣ୍ଡାମୁଣ୍ଡା ଡାକ୍ତରଖାନାର ଫାର୍ମାସିଷ୍ଟ। ଆଖପାଖର 5ଟି ପଞ୍ଚାୟତର ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ମୁଣ୍ଡ ଉପରର ଦୃଶ୍ୟ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏମିତି ଖଣ୍ଡ ଖଣ୍ଡ ହୋଇ ଖସୁଛି ସିଲିଂ, ଯେଉଁଥିପାଇଁ ଫାର୍ମାସିଷ୍ଟ ବାବୁଙ୍କର ହେଲମେଟ୍ ପିନ୍ଧା ଅବତାର ଜଣାଉଛୁ ଆମେ ପ୍ରଶାସନକୁ, କିନ୍ତୁ ସେମାନେ କିଛି ଅବଗତ ଦେଉନାହାନ୍ତି। ଆଉ ଭୟ ଲାଗୁଛି, ଭୟ ଲାଗୁଛି ବୋଲି ମୁଁ ହେଲମେଟ୍ ପିନ୍ଧି ବସିଛି ନା, ଭୟ କରୁଛନ୍ତି ଆସିବା ଲାଗି, ଯେହେତୁ ଲୋକମାନେ ଦେଖିଛନ୍ତି ନା ସେଦିନ ଘଟଣାଟା, ଭୟ ବି କହୁଛନ୍ତି। ଏଇଟା ସକାଳ 8:30 ଭିତରେ କଥାଟା, ଏଇଟା ଭୟଭୀତ ହେବ ସାର୍, ତା ନା ଆମେ ଯେହେତୁ ଏଇ ଜାଗାରେ ଗୋଟେ ବିପଦ ଅବସ୍ଥାରେ ତା ନାକି ଆମେ କାମ କରୁଛୁ, ଏଇ ଜାଗାରେ ପାଣି ବି ଗଲୁଛି ସାର୍, ଅଭିଯୋଗ ତାନେ ସମସ୍ତଙ୍କୁ ଜଣାଇଛି ସାର୍, ପ୍ରଶାସନକୁ ଜଣାଇଛି, ସେମାନେ ତା ନାକି ସେମାନଙ୍କର ପଦକ୍ଷେପ ସେମାନେ ନେଇନି, ତାର ଲାଗି ଆମେ ଏହା ବିପଦ ସଂକୁଳ ଅବସ୍ଥାରେ କାମ କରୁଛୁ ନା ସାର୍। ହସ୍ପିଟାଲ କୋଠା ପୁରୁଣା ହୋଇଥିବାରୁ ସ୍ଲାବ ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ୁଛି। ଗତ ସୋମବାର କାର୍ଯ୍ୟରତ କମ୍ପାଉଣ୍ଡର ସୁମନ୍ତ ନାୟକ ଡ୍ୟୁଟି କରୁଥିବା ବେଳେ ସ୍ଲାବ ଖସି ପଡ଼ିଥିଲା, ଅବଶ୍ୟ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ସେବେଠାରୁ ସମସ୍ତଙ୍କ ମନରେ ଛନକା ପଶିଛି। ହସ୍ପିଟାଲର ବିଭିନ୍ନ କୋଠରୀର ଛାତ ଫାଟି ଆଁ କରିଛି, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର ଅନୁରୋଧ କରାଯାଇଥିଲେ ବି ଫଳ ଶୂନ। ଏଇଟା ତ ଆଜ୍ଞା ଗଲୁଛେ ଦେଖୁଛନ୍, ଫାଟିଗଲାନ ବହୁତ ଦିନ, ମୁଇଁ ବି ପୁରା ଆସି ଏ ଜାଗାକେ ପଚାରୁଥିଲି ଦିନେ ଯେ ପ୍ରଶାସନ ତ ନେଇ ଶୁଣବାର କାଁ କାଣା ବୋଲୁଥିଲି ଆଜ୍ଞା, ମାନେ କଥା ଆଜ୍ଞା ଆପଣ ତ ଦେଖୁଛନ୍ ଏଇଟା ଫାଟିଛେ ପଡ଼ୁଛେ, ହଁ ଡର ନେଲା ପାଖେ ଆଜ୍ଞା, ପ୍ରାୟ ଲୋକ ଭିତରେ ଢୁକବାର୍ ଲାଗି ବି ଡରୁଛନ୍, ଫାଟି ଯାଉଛେ କାଁଯେ ଗଛ କୁଟ ବି ନେଇନ, ଇନ ପାସା ବସବାର୍ ଲାଗି ୱେଟିଂ ରୁମ୍ ନେଇନ। କର୍ତ୍ତୃପକ୍ଷ ନିରବ ନାହିଁ ସାର୍, କର୍ତ୍ତୃପକ୍ଷ ଯେଉଁ ପ୍ରପୋଜାଲଟା ଥିଲା ସେଟା ମାନେ ଚାଲିଛି, ତାର ବିଲ୍ଡିଂ ପ୍ରିପାରେସନ୍ ଚାଲିଛି, ନୂଆ ବିଲ୍ଡିଂଟା ଏବେ ଆଉ 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି ଜଣାପଡ଼ୁଛି, ତ ସେଟା ନିରବ ତ କହି ହେବନି, କିନ୍ତୁ ସେମାନେ ମାନେ ଟିକେ ଲେଟ୍ କାମ କରୁଛନ୍ତି, ଆଉ ସ୍ଲୋ ପ୍ରୋସେସିଂ ହେଇଛି। ରୋଗୀ ଚିକିତ୍ସା ହେଉଛନ୍ତି, ଏବଂ ଯେହେତୁ ସେ କର୍ମଚାରୀମାନେ ଯେଉଁମାନେ ଡାକ୍ତର କୁହନ୍ତୁ କିମ୍ବା ଅନ୍ୟାନ୍ୟ ଷ୍ଟାଫ୍ କୁହନ୍ତୁ, ସେମାନେ ଅସୁରକ୍ଷିତ ଅଛନ୍ତି, କାଳେ ତାଙ୍କ ଉପରେ ବି ଇଞ୍ଜୁରି ହେଇଯିବ, ତେଣୁ ସେମାନେ ହେଲମେଟ୍ ପିନ୍ଧିଛନ୍ତି, ଏଇଟା ଯଥାର୍ଥ କଥା। ଏବଂ ତା ବାବଦରେ ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ NHM ଅଛନ୍ତି, ସେ ଯାଇକି ଦେଖିବେ କେଉଁଠୁ ଛାତରୁ ସେ ସିମେଣ୍ଟ ପଡ଼ିଲା କ'ଣ ପଡ଼ିଲା, ସେ ଯାଇକି ଏନକ୍ୱାରି କରିକି ଆସିଲା ପରେ ଯାଇକି ଦେଖାଯିବ, ତାଙ୍କ ପାଖରେ କିଛି ଆମେ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ପାଇନାହୁଁ। ତେବେ ଏହା କ'ଣ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା? ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଭୀଷଣ ଖରାପ ଥିବା ବେଳେ କେବଳ ଖବର କାଗଜ ବିଜ୍ଞାପନରେ ହିଁ ଚମକୁଛି ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ। ରାଜ୍ୟର 112 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜୁଳି ସଂଯୋଗ ନାହିଁ, CHC ଗୁଡ଼ିକରେ 377 ରେଡିଓଗ୍ରାଫର ଆବଶ୍ୟକ ଥିବା ବେଳେ 127 ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ ଅଛନ୍ତି କେବଳ 63 ରେଡିଓଗ୍ରାଫର। PHC ଏବଂ CHC ଗୁଡ଼ିକରେ 1,569 ଲ୍ୟାବ୍ ଟେକ୍ନିସିଆନଙ୍କ ଜାଗାରେ କାମ କରୁଛନ୍ତି 1,097 ଜଣ। କୌଣସି CHCରେ ଆନେସ୍ଥେସିଆ କିମ୍ବା ଆଖି ଡାକ୍ତର ନାହାନ୍ତି, କେବଳ 69 CHCରେ ଏକ୍ସରେ ମେସିନ୍ ଅଛି। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା 472 ଆମ୍ବୁଲାନ୍ସ ମଧ୍ୟରୁ 325 କାର୍ଯ୍ୟରତ ଥିବା ବେଳେ 120 ଅଚଳ ହୋଇପଡ଼ିଛି, ତେଣୁ ପ୍ରଚାର ପ୍ରବଳ, ଭିତ୍ତିଭୂମି ଦୁର୍ବଳର ବର୍ଗବନ୍ଧନୀ ମଧ୍ୟରେ ଅଟକି ଯାଇଛି ରାଜ୍ୟର ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଖପ୍ରାଖୋଲରୁ ସଦାଶିବ ସରାଫ ଓ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।